ତିର୍ତ୍ତୋଲରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ବିଜେପି। 72 ଘଣ୍ଟା ଭିତରେ ନୋଟିସ କରିବାକୁ ଇଲେକ୍ସନ କମିଶନରଙ୍କ ପ୍ରତିଶ୍ରୁତି, ସେପଟେ ଜବାବ ରଖିଲା ବିଜେଡି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ, ଦାଦାବଟି ଜୁଲମ ଅଭିଯୋଗରେ ରାଜାଙ୍କୁ ଉଠାଇ ନେଲା କମିଶନରେଟ ପୋଲିସ, କ୍ୟାପିଟାଲ ଥାନାରେ ଚାଲିଛି ଜେରା। ମହାମାରୀରେ ମହାଲୁଟ, ଦିବାଲୋକରେ ହିତାଧିକାରୀଙ୍କୁ ଚୂନ ଲଗାଉଛନ୍ତି ଡିଲର, ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡପ, ଅନୁଗୁଳ ତଳଗଡ଼ ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ବ୍ରଜରାଜନଗରରେ ନିଆଁରେ ପୋଡ଼ି ଦମ୍ପତି ମୃତ୍ୟୁ ଘଟଣା, 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାଇଣ୍ଟିଫିକ୍ ତଦନ୍ତ ପରେ ମୃତଦେହ ପଡ଼ିଥିବା ସ୍ଥାନରେ ପଡ଼ିଥିଲା ରକ୍ତ ଛିଟା, ହତ୍ୟା ସନ୍ଦେହରେ ତଦନ୍ତ ଜାରି। 2 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ରଣନୀତି, ବାଲେଶ୍ୱର ତିର୍ତ୍ତୋଲରେ ଘର ଘର ବୁଲି ପ୍ରଚାରରେ ବ୍ୟସ୍ତ ପ୍ରାର୍ଥୀ, ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 19ରେ ନାମାଙ୍କନ ପତ୍ର ପ୍ରତ୍ୟାହାର। ଶେଷରେ ସୁବର୍ଣ୍ଣପୁର ଜନନୀ ଯନ୍ତ୍ରଣା, ତରଭା ବ୍ଲକ ଅନ୍ତର୍ଗତ ବଡ଼ମାଲ ଗାଁରୁ ଆସିଲା ଭାବନୀୟ ଦୃଶ୍ୟ, ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିଲାନି ଆମ୍ବୁଲାନ୍ସ, 1.5 କିଲୋମିଟର ଚାଲି ଚାଲି ଗଲେ ପ୍ରସୂତି। ଆଜିଠାରୁ ଆରମ୍ଭ ହେଲା ଶାରଦୀୟ ନବରାତ୍ରି ପୂଜା, କରୋନା ପାଇଁ ଫିକା ମାହୋଲ, ମନ୍ଦିରରେ ନାହିଁ ଭକ୍ତଙ୍କ ଭିଡ଼, ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।